ବନ୍ଧୁମାନେ ନମସ୍କାର। ଆଜି ଗୋଟିଏ ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି। ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ ମୁଁ ଆଶା କରେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ପିଲାବେଳରୁ ଘରୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସତ କହିବା ପାଇଁ ଶିକ୍ଷା ଦିଆଯାଏ। ତଥାପି କାହିଁକି ଆଉ କେମିତି ଏତେ ମିଛ କେଉଁଠୁ ଶିଖିଯାଆନ୍ତି ଅନେକ ଲୋକ? କୌଣସି ବି ପିତାମାତା ଚାହାନ୍ତି ନାହିଁ ଯେ ତାଙ୍କ ପିଲା ମିଛ କହି ଖରାପ ହୋଇ ଖରାପ ରାସ୍ତାକୁ ଯାଇ ନଷ୍ଟ ହୋଇଯାଉ। ହେଲେ ଏମିତି ସ୍ୱଭାବ କାହିଁକି ଆସେ? ଘରେ ଭୁଲ କଲେ ପିଲାକୁ ପାଟି କରି କୁହାଯାଉଛି, ତୋତେ କ'ଣ ତୋ ସ୍କୁଲରେ ତୋ ସାର୍ ମ୍ୟାଡ଼ାମ୍ ଇଏ ଶିକ୍ଷା ଦେଉଛନ୍ତି? ସ୍କୁଲରେ ଭୁଲ କଲେ ଟିଚର୍ସ କହୁଛନ୍ତି, ତୋତେ କ'ଣ ଘରେ ତୋର ବାପା ମା ଇଏ ଶିକ୍ଷା ଦେଉଛନ୍ତି? ପିଲାଟି ବିଚରା ଦିଗହରା ହୋଇଯାଏ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ତଥାପି କାହିଁକି ଧର୍ମ ଧର୍ମ ଭିତରେ ଆଉ ଜାତି ଜାତି ଭିତରେ ଏତେ ବିଦ୍ୱେଷ, ଘୃଣା, ହିଂସା କାହିଁକି? ସମାଜ ଆଗକୁ ଏତେ ଡେଭଲପ୍ କରିଗଲାଣି, ତଥାପି ଜାତି ଜାତି ଭିତରେ ଏତେ ପାର୍ଥକ୍ୟ। ଏବେ ବି ଏମିତି ଶିକ୍ଷିତ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ଭାଷଣ ଦେବା କେବଳ ଜାଣନ୍ତି, କିନ୍ତୁ କାର୍ଯ୍ୟରେ ନୁହେଁ। ନୀଚ ଜାତିକୁ ଛୁଇଁଦେଲେ ଦେହ ବହୁତ ଅଶୁଦ୍ଧ ହୋଇଯାଉଛି। କେମିତି ମଣିଷ, କେମିତି ଚିନ୍ତାଧାରା! ଅନ୍ୟକୁ ଛୁଇଁଦେଲେ, ନୀଚ ଜାତିକୁ, ଏବେ ବି କେତେ ଲୋକ ଅଛନ୍ତି, ସେମାନେ ମୁଣ୍ଡ ଧୋଇ ଗାଧୋଇ ନିଜକୁ ଶ୍ରେଷ୍ଠ ଭାବନ୍ତି। କି ଶିକ୍ଷା! ଧର୍ମ ପୀଠସ୍ଥଳୀରେ ନୀଚ ଜାତିକୁ ଏବେ ବି ଅନେକ ଜାଗାରେ ମନା। ଭଗବାନ କ'ଣ ଦୁଇଟା? ଉଚ୍ଚ ଜାତିର ଜଣେ ଭଗବାନ ଆଉ ଗରିବ ନୀଚ ପାଇଁ ଆଉ ଗୋଟିଏ ଲୋ କାଟେଗୋରୀର ଭଗବାନ ଅଛନ୍ତି। ଏସବୁ ମ୍ୟାନ୍ ମେଡ୍ ଆଇନ, ଯାହା କେବଳ ନିଜେ ମଣିଷ ତିଆରି କରିଛନ୍ତି ନିଜର ସ୍ୱାର୍ଥ ପାଇଁ, ନିଜ ପାଇଁ, ନିଜକୁ ନିଜର ଆଭିଜାତ୍ୟକୁ ବିସ୍ତାର କରିବା ପାଇଁ, ଛୋଟଠାରେ ନିଜକୁ ଛୋଟକୁ ଦମନ କରି ନିଜକୁ ବଡ଼ ଦେଖାଇବା ପାଇଁ। ଏତେ ଏତେ ପାଠ ପଢ଼ି ଏତେ ବଡ଼ ବଡ଼ ଡିଗ୍ରୀ ହାସଲର ମାନେ କ'ଣ? ନିଜେ ମନ ଭିତରେ ଧାରଣ କରିଥିବା ଭ୍ରାନ୍ତ ଧାରଣାକୁ ଜାବୁଡ଼ି ଧରି ଖୁସି ହେବାର ମାନ କିଛି ବି ନଥାଏ। ମାନେ ସବୁ ଚକ୍ ଚକ୍ କରୁଥିବା ଜିନିଷ ସୁନା ନୁହେଁ, ଜାଣି ରଖନ୍ତୁ। ନିଜ ଚେହେରା ଆଉ ଆଭିଜାତ୍ୟ ଠାରୁ ବେଶୀ ମୂଲ୍ୟବାନ ନିଜ ଅନ୍ତରର ଚିନ୍ତାଧାରା। ସବୁ ଜାତି, ସବୁ ଧର୍ମ ଠାରୁ ଆମକୁ କିଛି ନା କିଛି ଶିଖିବାର ଅଛି। କାହାକୁ ବି ଘୃଣା ଏବଂ ନୀଚ ଭାବିବା କେବେ ବି ଈଶ୍ୱରଙ୍କ ଦୃଷ୍ଟିରେ ସ୍ପୃହଣୀୟ ନୁହେଁ। ସମସ୍ତ ମଣିଷର ସୃଷ୍ଟି କେବଳ ଅନ୍ୟକୁ ଭଲ ପାଇବା ପାଇଁ ଏବଂ ସମସ୍ତ ମଣିଷର ସୃଷ୍ଟି ଗୋଟିଏ ଅସାର ବୀଜାଣୁ ମଧ୍ୟରୁ। ପାଣି ଫଟକାର ମଣିଷ ଜୀବନ କେତେବେଳେ ଯିବ ଫାଟି, ତଥାପି କାହିଁକି ଦାମ୍ଭିକତା ଏତେ, ଜୀବନକୁ କରେ ମାଟି? ଅନେକ ଜାତି, ଅନେକ ଧର୍ମର ସମାହାରରେ ଏ ବିଶ୍ୱ ପରିପୂର୍ଣ୍ଣ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବାହାଇ, ଏମିତି ଅନେକ ଧର୍ମ ଅଛନ୍ତି, ଯେଉଁମାନେ ଆମ ଦେଶରେ, ସାରା ପୃଥିବୀରେ ଅନେକ ସ୍ଥାନରେ ଦେଖିବାକୁ ମିଳନ୍ତି। ହିନ୍ଦୁ ଓ ମୁସଲମାନ ଏହି ଦେଶର ଦୁଇଟି ଆଖି ଅଟନ୍ତି ଏବଂ ଉଭୟ ସମ୍ପ୍ରଦାୟ ବହୁତ ସ୍ନେହ ଓ ପ୍ରେମ ସହିତ ଅନାଦି କାଳରୁ କାନ୍ଧ ସହିତ କାନ୍ଧ ଓ ପାଦ ସହିତ ପାଦ ମିଶାଇ ଆସୁଛନ୍ତି। ସାମ୍ପ୍ରଦାୟିକତା ଏହି ଦେଶର ମନରେ ନାହିଁ ଏବଂ ହେବ ବା କିପରି? ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣ ରମଜାନ ଲେଖନ୍ତି, ରାମରୁ ଆରମ୍ଭ କରନ୍ତି ଏବଂ ଯେତେବେଳେ ଆପଣ ଦିୱାଲି ଲେଖନ୍ତି, ସେତେବେଳେ ଅଲିରେ ସମାପ୍ତ କରନ୍ତି। ଏହିପରି ଭାବେ ରାମ ଓ ଅଲି ଆମକୁ ପ୍ରେମପୂର୍ଣ୍ଣ ରହିବାର ବାର୍ତ୍ତା ଦିଅନ୍ତି। ଯଦି ରାମଙ୍କ ଭକ୍ତ ଓ ରହିମଙ୍କ ଲୋକମାନେ ଟିକିଏ ବୁଦ୍ଧି ଲଗାଇବେ, ତେବେ ଏହି ଦେଶ ସ୍ୱର୍ଗଠାରୁ ସୁନ୍ଦର ହୋଇଯିବ। ନମସ୍କାର।